गुड मॉर्निंग सकाळ मु रेडी हो आसी ठाकुर पूजा करुच्ची ये मो ठाकुर पूजा होची तापर आमर चौरा पूजा हेबो तो चौरा जाई पूजुची तापर आमर बेल गछ मूल पूजा हुए सब ठंडा पाग मुझे आसी काढ़ा बनईली ता सहित टिके गरम गरम काकेरा खिया होता यही टुंगुरु खेलुची। ଏବେ ମୋ ପାର୍ସଲ ଆସି ପହଞ୍ଚି ଯାଇଥିଲା। ମୁଁ ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି ସମ୍ବଲପୁରୀ ହ୍ୟାଣ୍ଡଲୁମ୍ରୁ। ଶାଢ଼ୀଟା ସତରେ ବହୁତ ସୁନ୍ଦର ଆସିଥିଲା, ଆପଣମାନେ ଦେଖି ଜାଣିପାରୁଥିବେ। ପୁରା ଗର୍ଜିୟସ୍, ଭଲ ବି ଆସିଥିଲା ମ୍ୟାଟେରିଆଲ୍। ତମେ ଯେଉଁ ଭିଡ଼ିଓ କରିନଥିଲା ସେଥିରେ କମେଣ୍ଟ ଆସିଥିଲା ହେଉଛି ମାଛକୁ ଏମିତି ମାଇଲ ତାହେଲେ ସିଏ ହେଉଛି ଘର ବାହାରି ପଳେଇଲା। ଏଇଠି ଆମ ପୋଖରୀ ପାଣି ଖରାପ ହେଇଥିଲା ତ କ୍ଲିନ୍ ହେଉଥିଲା। ସନ୍ଧ୍ୟା ପୂର୍ବରୁ ମୁଁ କାହା ପାଇଁ କଫି ବନେଇଥିଲି ଚାଲନ୍ତୁ ଦେଖିବେ। ଏଠି ଦୁଇ ଭାଇ ବେଶୀ ସାଙ୍ଗ ହେଇକି କଫି ପିଉଥିଲେ। ଏଇଠି ଆମ ଫସଲ ହବ ବୋଲି କ'ଣ ସେଇଟା ହୁଏ, ଏଇଟା କ'ଣ ହୁଏ? ଖୁସା ହେଇଛି ନା, ଆଉ ଗୋଟେ କ'ଣ କୁହନ୍ତି, ମନ୍ଦା ହେଇଛି ସବୁ ଏପଟ ସାଇଡ଼। ଏପଟେ ଶାଗ ଫାଗ ସବୁ ଲାଗିବ, କାକୁଡ଼ି ଜହ୍ନି ଶାଗ ବଢ଼ିଆ ଲାଗୁଛି। ଆଉ ବାଡ଼ି ଫସଲ ଖାଇବାରେ ମଜା ପୁରା ଅଲଗା ପ୍ରକାର। ମାନେ ମୁଁ ସେ ମଜାଟା ନେଇନଥିଲି, ଏବେ ନେଉଛି ଏଠି ଆସି। ବଢ଼ିଆ ଲାଗେ ବାଡ଼ି ଫସଲ। ଆଉ ଯେତେବେଳେ ମାନେ ବୁଣା ସରିଲା ପରେ ଗଛ ହେଇ ଯେତେବେଳେ ଫଳିବ ସବୁ ପରିବା, ସେତେବେଳେ ପୁରା ବଢ଼ିଆ ଲାଗିବ। ଏଇସବୁ ଏଇଗୁଡ଼ା ସବୁ ମନ୍ଦା ହେଇଯାଇଛି, ମନ୍ଦା ହେଇଛି। ହଁ, ପାର୍ଟିସନ୍ ହେଇକି ହେଇଛି ସବୁ ହବ। ଏଇଠି ଫୁଲ ଗଛ ଲାଗିଛି, ଆଉ ଗଛ ହେଲେ ଦେଖେଇବି ଆଉ। ନା କ'ଣ କହୁଛ? ହଁ ତମେ ଖାଇବ? ତମେ ଖାଇବ? ହଁ, ଯିଏ ସବସ୍କ୍ରାଇବ୍ କରିବ ତାକୁ ପଠାବ। ଏଇଠି ଆମ ଘର ଫର ସବୁ ପୋଛା ସରିଛି କାଲି ଗୁରୁବାର ପାଇଁ, ପୁରା କ୍ଲିନ୍। ଆଉ ନେକ୍ସଟ ଆମ ଲାଷ୍ଟ ପାଳି ଗୁରୁବାର ହେବ ନା, ତ ସେଇଥିପାଇଁ ସବୁ ଝଡ଼ାଝଡ଼ି ଚାଲିଛି ନା। ସନ୍ଧ୍ୟା ଦେଇ ସାରିଲା ପରେ ଗୁଡ଼ୁ ଆଣି ଗରମ ଗରମ ବରା ଆଣିଦେଲେ। ଆମେ ବାପା ମୁଁ ମିଶି ଖାଉଛୁ। ବାପା ଆଇସ୍କ୍ରିମ୍ ଖାଇବେନି ନା, ମୁଁ ତାଙ୍କୁ ଟିକେ ମିଛରେ ଦେଇକି ଚିଡ଼ଉଛି। ହ୍ୟାଲୋ ଭାଇ, ବହୁତ ପାଚିଲା ଭଣ୍ଡା କାଟିଲେ, ଆମେ ସାଙ୍ଗ ହେଇ ମିଶି ଖାଇଲୁ। बड़े सुंदर देखा आज पूरा बर्थडे लुक ना, पूरा क्यूट। अरे अरे दी जण कुआडे जाइल मु तुम एते खोजी खोजी मु कहले कुआडे जाइछ सब कहला का दी जण जोर मु कहले कोन छुआ आसुना आंदी सब बळे राती पई संतुला और रोटी रेडी ही छी। ये आमर किशन बाहुबली। वीडियोटी भल लगी लाइक शेयर सब्सक्राइब करेंगे।